ब्रेड अंडा का कट्टा बहुत बढ़िया है। एटा आलूरा रेसिपी बोलती आपण आगु को गले देखिबे रेसिपी केमती बना हैची। एक्चुअली आम मानकर त आज अंडा तरकारी बनची आ जतरे घरे दुई जण लोक थिन खाई नी किंतु अंडा तरकारी लागिची तमे के जानलो बढ़िया लागिची। आ जेंति घरे जदि साधा खाइबा लोक आमिष खाइबा लोक अछंती ताले आपण केमती मैनेज करके बनई पारिबे से रेसिपी आगु को जाई के देखन तो वीडियो के भल लागिले निश्चय हम को जणाइबे। आ बाबू को तो ए रेसिपी तो बहुत भल लागिला तो होपफुली आपन को भी बहुत भल लागबो तो वीडियो टी एन्जॉय देखन तो आपण आमी भी अंडा तो देखैबा ना। हां हम अंडा तरकारी ता भी आपन को देखैबो कोन केमती होई छी बहुत टेस्टी होई छी। अंडा सिझे दिछ अंडा सिझे दिछि आ बाकी रेडी भी कर देछि आलू आ ता सहित हमरो ए अंडा एटा आलू आलू एटा आलू अंडा नु आलू एटा ओके तो एटा जी जोडा कोहाइतला तारे सेवडा बनि छि सब नै कि अंडा भी सेडे सिझे दिछि सब कर देछि रेडी। हमें चलो फटाफट स्टार्ट करिमा बाबू से तो सेति पे मोडे फ्यूजन भी आज माने प्लान करी छी तमे जदि हां कहिबो ताले म अप्लाई करबी। आमे थरे अप्लाई करथिले किछरा अलगा अलगा करके अप्लाई करथिले तो आपण माने को भी सेटार गोटे आइडिया दे दू छी। देखन घरे जदि आइस खाइला वाला अछंदि न आइस न खाइला वाला भी अछंदि दुई प्रकार लोक हम समस्त फैन दिले तो जेमती आपण माने जान छथि बापा बो हमर अंडा चिकन खांथि आ मटन माछ याकु खांथि अंडा चिकन जेहेतु से न खांती तांको पई आमे जेबे अंडा करू तो मोस्टली सैटरडे संडे ही अंडा रेसिपी आमे प्लान करू काहेकि ना बाबू कर छुट्टी थाए आ से भी मते टिके हाथ बढ़े दियंती आमे वेज आइटम भी बनो आ नॉन वेज आइटम बनो किंतु मिसिकरी एंती भाबरे बनो जेंती बो बापा भी खाई परिबे डबल काम होबनी तांको पई अंडा रोसे कर आमे पई अंडा रोसे कर तांकर इवन छुआ हेले भी माने जे अंडा जिंस पाखरे रही गला भी तांकर छुआ तो से हिसाब से प्लान रेसिपी प्लान करूँ। तो फर्स्ट मुझे बहुत बहुत स्वागत करुच्ची आम चैनल को आदि वीडियो टी भल लगे आई नुआ आईडिया आपन को मिले निश्चय वीडियो को लाइक करेंगे चैनल न्यू मेम्बर होते निहाती चैनल को सब्सक्राइब करेंगे आज जो मैंने ओल्ड फैमिली मेम्बर से तो लाइक शेयर सब्सक्राइब करने को बिल्कुल भी भूलुनि। तो चलो तो आज मुझे गोटे जिन बतई दूँ हाँ आज रेसीपीटा आप कम्प्लीटली नुआ आप ट्राए करना थे मुझे तो कन्फिडेन्स सहित पियाज कटाई रही रसुण रही अदा रही पियाज तीन टा मीडियम साइज पियाज रही रसुण गोटे बड़ रसुण पूरा खोला रखाई अदा बड़ खंडे देखते आलू गुड़ाक मानते छोट छोट सैज्र आलू ने बेस बड़ सैज ना छोट छोट सैज्र आलू चोपा छड़े धोक रखीचे आठी निहाई गोटे मसला जोटा आमर ड्राई रोस्ट हम यहाँ हूँ पान मधुरी गोटे चामच पोस्त दुई चामच धनिया दुई चामच जीरा गोटे चामच आउ सोरस गोटे चामच ता सहित गोलमरीच पांच छटी आपण जेतिक राग खाया को चाहूचंती नेबे जदि सेतिरे सुखिला लंका पकेया को चाहूचंती तभी सुखिला लंका पकेबे मुंडा लंका दबा कलर आमे गुंड लंका टिके यूज करिबु त सेतिरे सुखिला लंका यूज करू कारण सुखिला लंका राग रही जेबो आज रेसिपी रे आधा मैडम बनेबे आधा मो बने एटा माने रेसिपी टा एक्चुअली तांकर ताकु मु मॉडिफाई करची किछि ढंग रे जोटा की बापा बोंको पई खाइबा पई हि जेबो तांकर रेसिपी त सीधा कर कंटिन्यू करिवे। तो जमी आम आज कौन करुचे ना आलू देखुंत जो धोई काटिकुटिक रखीचे ना ये आलूर रेसीपी बनाहब जोटा बापा बो कि आम बनवा आमर बनब अंडार रेसीपी सेटा केमती भाव पूरा मसला ता भितर फिलिंग हेकिरी आलू भितर भी मसला फिलिंग हेकिरी बनिबो माने बापा बो भेज अंडा बापा बो भेज अंडा खाइले आम खाइबो भेज अंडा तो चलो तो स्टार्ट करियो प्रोसेस टा जानिले अपन जानि परबे केमती भाबरे रेसिपी को प्लान करा होची डिवाइड कर दिया होची जेंति कि नॉनवेज लोक भी घरे थिले खाइ परबे वेज लोक थिले भी खाइ परबे आ ता सहित मिक्स दाल लो गोटे तड़का में बनेबा जोटा पई मु डाली को ऑलरेडी भिजे के रखी देची। तो एबे पानी देखंतु कोबळा रोरिंग बॉईल हेगला अर्थरक मु एग रो रेसिपी देखैथिलु जेतळे
तो फिर भी बहुत लोक डाउट रही जाइए एग बॉयलटा परफेक्टली केमती हम तो आरथर मुझे देखे पार नी भाया पा बयल होगापर आम ए अंडा गुड़क छाड़ा नहीं मुझे लुण गोटे चमच अलरेडी यहाँ हूँ आम गोटे परफेक्ट अंडा सीझेबार प्रोसेस तो जमीती आम ने से रोरींग बयल हिं छाड़ सब अंडा गुड़क ये भाव आकु जस्ट दुई मिनिट आमको प्रॉपर्ली फुटेबार अच्छे तापर आमको बंद कर मानने जो इंडक्शन हो कि गैस हो बंद कर दस मिनिट छाड़बार अच्छे देखते पाई ये रोरींग बयल होगापर ही आम एम चामच रही तले अंडा छाड़ा प्राय बेल देखिए अंडा बयल कर अंडाटा फाटी जाए भितर बहुत असना लगे स्मेल भी हुए तो से सब बड़े नहीं कि चामच रो डी हो छाड़े गरम पा भितर तो बहुत भल से मानने सीझे आई भाया जो बयल होती आम एक्जाक्टली दुई मिनिट बयल करवापर बंद करदे फ्लेम को गैस हो कि आप इंडक्शन हो बंद करदे आपर दस मिनिट घोड़े छाड़दापर थंडा पा थंडा करें चोपा छड़ा तो बहुत परफेक्टली आप अंडाटा हम तो फास्ट आम डाल फ्राए मानने बेसिकली डाल फ्राए नुहे मिक्स डाल फ्राए डाल फ्राएटार तो हरड़ आ चना डाल बने बट एटा मु घरे मिक्स डाल बन था ये चना भी अच्छी हरड़ अच्छी मसूर अच्छी मुग अच्छी बीरी अच्छी ये सब प्रकार मिसेक प्राय बनाए जो थी छुआ को सब न्यूट्रिशन एका सांगे मिल तो यहाँ केमती स्टाइल आप बनइबे आल फ्लेवरफुल करेंगे कि जमती अलैच यहाँ बड़ अलैच ताकू आम कौन करवा टे ड्राई रोस्ट करदे से ड्राई रोस्ट इन द सेंस मैंने टी गरम करें आपर जहाँ पकेबे ना देखिए केत बढ़िया बास्ना रर्माली डायरेक्ट सीटी मारिदे आए गरम कर सीटी मारे डाली बहुत बढ़िया बास्ना आसे तो ये टी उम हो तापर आम कौन करवा ना डालीटा को पकईदे मुझे भिजे टे रखी कारण बीरी डाली ना सीझा को लेट हम आ सब प्रकार डाली जेहेतु अच्छी से भिजे रखीदे तो मुझे पूरा पकईदे मुझे पकईली गोटे चामच हलदी आउ दे चामच लुण आपंक स्वाद अनुसार देखिक पकेबे बास एति जिन आम पकईकिसल लगेद को आमे मीडियम फ्लेम रे दुईटा व्हिसल दबा पांच मिनिट स्लो कर दबा तो परफेक्टली सिझी जिवे तो चलंती रोस्ट कर दबा आगे हमर तावा गरम हे सालाणी एबे जेंती के आपण माने जानचंती एठी एबे आमे जदी गोटा मसला को सब रोस्ट करिबा ताहाले आमे सब को एका संगे रे पकेबानी बहु सब बळे आपण को पहुंती ना कारण पोस्तटा आगे जळी जिवो त सेति पई आमे कोन करिबा फर्स्ट आगे गोलमरीच पकई देले जीरा पकई देले सोरिष पकई देले से सब फुटिगला परे पान मधुरी पकई देबा लास्ट को जस्ट पोस्त पकेबा तो सांगे सांग ताको बाहर कर दबा फुटी जाए सांगे सांग फुटी जाए एटा थंडा हे जाऊ तापर आमे पाउडर काम करछी ना स्टार्ट कर दू छी हां तमे मसलाटा स्टार्ट कर दिया बे मु ताको सब स्टफिंग करके रेडी करू छी ऑलरेडी ठंडा हो गला तो आम आपको पाउडर कर दबा पूरा एटा होचे से पाउडर टा तुम डाली फुटो ता पूर्व मु आपन को देखे दोची देखन केती पानी देखिए आप देखते पूरा पानी बेसिया है कारण आमको सब बड़े मानने जिते बड़े डाल फ्राए करवा तो टे बढ़िया रहा देखते कैसे बढ़िया से परफेक्टली सीझी सहित पाया भी बेस है बहुत सुंदर भाव में सीझी आठी देखते मुझे दीटा कड़े बसवार कारण कहीं मो पुर जब रसुण पिज अधिक देकर फुटे दूँ सी पसंद कैन खायापी तो मुझे अलग घी जीरा देक या फुटेबी पिला को भी न्यूट्रिशन मिलला और भल खाई पार्ला आठी आमर डाल फ्राइटा बनेगी केते डाल केते तेल दरकार तमको मते बहुत कम माने तथापि एते प्याज अछि ये अछि सब दिन सारे कम तेल काम करेनी ना चले तो दिया सति आइ डाल आ एठी टिके दे दिया आंसर आंसर टिके दे टिके दियो तमरो जतके एठी बाबू तांकर मसला बनाउ छथि जोटा हमर मोर कोन मु प्याज खाली पके देली माने हे गला त पर ये कर हम आज आ गोटे बढ़िया मजा कथा अपन से शेयर कर कोमा बेबी कोमा सीक्रेट कोन मोर सीक्रेट कोला माने गला से
ଆପଣ ମାନେ କେତେ ଥର ଚେଙ୍କା ଖାଇଛନ୍ତି କହିଲେ ରୋଷେଇ କଲା ବେଳକୁ? ଆଉ ଚେଙ୍କା ଖାଇଲେ କଣ କରନ୍ତି? ତା ରିମେଡିଜ ବି କହିବେ ବୋଉଙ୍କର ସବୁଠାରୁ ବଡ ସିକ୍ରେଟ, କାହିଁକି ନା ରୋଷେଇ ଘରେ ତ ସମସ୍ତଙ୍କୁ ଚେଙ୍କା ଲାଗେ। ଆରେ ସେ ଜିନିଷଟା କେବେ ସେୟାର କରିନ ମୁଁ ଦେଖିନି ତମମାନଙ୍କୁ, ସେଟା ବହୁତ ଇମ୍ପୋର୍ଟାଣ୍ଟ ସେୟାର କରିବାଟା। ଆଉ ସେକେଣ୍ଡ ଜିନିଷ ହଉଛି ଚେଙ୍କା ଲାଗିଲେ କିଏ କାନ୍ଦେ? ବିନି ଗୋଟିଏ କଣକୁ ଯାଇକିରି ବସି କାନ୍ଦିବେ ଚେଙ୍କା ଲାଗିଲେ ସବୁବେଳେ। ଏବେ ପର୍ଯ୍ୟନ୍ତ ମୁଁ ଫାର୍ଷ୍ଟ ଭାବୁଥିଲି କି ହଁ ବାଘରକୁ ମାଇଣ୍ଡଟା ମେଚୋର୍ଡ ହେଇନି, ଆଜି ଗୋଟେ ଦିନ ଚେଙ୍କା ଲାଗିଲା ସେ ବସି କାନ୍ଦୁଥିଲା ମାସ। ହଉ ଚେଙ୍କା ଲାଗିଲେ କଣ କରିବେ କୁହ? ଦେଖନ୍ତୁ ଗରମ ଯେତେବେଳେ ଚେଙ୍କା ଲାଗିଗଲା, ଯେମିତି ମୋର ଏଇ ଜାଗା ଲାଗିଲା ତ ଫୁଟା ଏତେ ଜୋରେ ହେଇନି, ଜଷ୍ଟ ଖାଲି ଟିକେ ଲାଗିଲା। କାହିଁକି ହେଲାନି ସେଟା ବି କୁହ। ସେଟା ଏଥିପାଇଁ ଯେ ଘିଅଟା କଣ କରିବ ନା, ସାଙ୍ଗେ ଘିଅ ଲଗେଇଦେବେ ସେଥିରେ। ତ ଘିଅ ଲଗେଇଦେଲେ ଯୋଉ ଜାଗା ଆପଣ ଫୁଟା ହବାକୁ ଯିବ ନା ସେ ରହି ରଖିଯିବ, ଆକ୍ଚୁଆଲି ହୁଏ। ମୋର ଯେତେ ଥର ବି ଲାଗିଲାଣି ଆଉ ହଉନି, ବରଲିନ ଫରଲିନ ଠାରୁ ବି ବଡ ମେଡିସିନ ସେଟା। ଦେଖନ୍ତୁ ଏଠି ସୋରିଷ ନେଇଥିଲେ, ତାପରେ ଜିରା ଦେଲେ, ତାପରେ ତେଜପତ୍ର ଦେଲେ, ଆଉ ପିଆଜ ଏବେ ପକେଇ ଦେଉଛନ୍ତି। ତ ପିଆଜଟାକୁ ଭଲ ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବୁ। ତ ଏଠି ଆମର ଗ୍ରେଭିର ପ୍ରିପାରେସନଟା ଚାଲିଛି। ତ ଏପଟେ ତେଲ ଗରମ ହଉ, ସେଠି ଗରମ ହେଇସାରିଲାଣି। ତ ମୁଁ ଟିକେ ପକେଇ ଦେଉଛି ଜିରା ସେଥିରେ। ଆପଣ ଘରେ ଛୋଟ ଛୁଆ ଥିଲେ ଆରାମସେ ଏଇ ଟେକ୍ନିକ୍ ଆପ୍ଲାଏ କରିବେ, ଡାଲ ଫ୍ରାଏ ପାଇଁ ବି ବନାଉଥିଲେ ନା, ତ ବି ତାଙ୍କୁ ଦେଇପାରିବେ ଆରାମସେ। ତ ଯେମିତି ତା ପାଇଁ ବି ମୋତେ ଗୋଟେ କରୁଥିଲି ହେଲେ ଡାଲି ହେଇଯିବ। ତ ମୁଁ ସେଠି ଜିରା ଆଉ ସୋରିଷ ପକେଇଲି। ସେଇଥିପାଇଁ ଆପଣମାନେ ଦେଖିବେ ଆମ ଅଧା ରେସିପିରେ ଲଙ୍କାର ୟୁଜ୍ ଟିକେ କମ୍ ହୁଏ, କାହିଁକିନା ଆମକୁ ଅଂଶକୁ ଦେବାର ଥାଏ, ସେଇ ଖାଦ୍ୟ ଅଂଶ ହିଁ ଥାଏ। ଆଉ ସେଥିରେ ମୁଁ ଗରମ ପାଣି କରିକି ରଖିଛି ଯେଉଁଟା ଦେଇଦେଉଛି। ସବୁବେଳେ ଜିରା ମୁଁ ଏଠି ଫାର୍ଷ୍ଟ ଗୋଟେ ଥର ଛୁଙ୍କ କରେ, ତାପରେ ସେକେଣ୍ଡ ଛୁଙ୍କ କରେ। ତ ସେଥିପାଇଁ କି ମୁଁ ସେକେଣ୍ଡ ତଡକା, ହଁ ସେକେଣ୍ଡ ତଡକାଟା ଦିଏ। ଆଉ ଏଠି ଆଜି କିନ୍ତୁ ମୁଁ ସେ ଜିନିଷ କରୁନି, ଆଜି ମୁଁ ଆପଣଙ୍କୁ ଦେଖାଉଛି କେମିତି ଏକା ସାଙ୍ଗରେ କରିବେ, କାହିଁକିନା ବାବୁ ଆଜି ବହୁତ ତେଲ ଦେଇସାରିଛନ୍ତି, ଆଉ ମୁଁ ଚାହୁଁନି ଆଉ ଅଧିକ ତେଲ ଦେବା ପାଇଁ। ତ ଏଠି ଜିରା ପକେଇଲି, ତାପରେ ରସୁଣ ପକେଇଦେଲି, ତ ଯେମିତି ରସୁଣ ଟିକେ ଫ୍ରାଏ ହେଇ ଆସିଲା ବେଳକୁ ଆମେ ପିଆଜ ପକେଇଦେବା। କଞ୍ଚା ଲଙ୍କାଟା ମୁଁ ସବୁବେଳେ ପିଆଜ ପକେଇ ସାରିଲା ପରେ ପକାଏ, କାହିଁକିନା ଠୋଠା କରିକି ଫାଟେ। ଆଉ ଯଦିଓ ବାବୁ ତାକୁ ମାନେ ସବୁବେଳେ କୁହନ୍ତି କି ତୁ କାଟିକି ପକା, ମୁଁ କାଟିକି ଆଜି ଟିକେ ପକେଇଛି, ମାନେ ଜଷ୍ଟ ସ୍ଲିପ୍ କରିଛି, ପୁରା କଟା ହେଇନି ଦୁଇଟା କଞ୍ଚା ଲଙ୍କା। ସବୁ କାମ ହେଇକି ଏବେ ଫ୍ରାଏ କରିବା। ତ ଏଠି ମୋର ଡାଲି ଭଲସେ ଫୁଟିଗଲା, ମୁଁ ତାକୁ ବାହାର କରିଦେଉଛି। ଏଥିରେ ଟିକେ ହଳଦୀ ଦେବା, ମୁଁ କ'ଣ କରେ ନା ତେଲଟା ପିଆଜଟା ଭାଜି ହେଇଗଲା ପରେ ହଳଦୀ ଦେଇଦିଏ, ବଢ଼ିଆ କଲର୍ ଆସେ, ଭାବିବେନି ପୋଡ଼ିଯିବ ବୋଲିକରି। ହଳଦୀଟା ଦେଇଦିଏ, ଗୋଳେଇ ଦେଇକି ବେଶୀ ସମୟ ଛାଡ଼ିବେନି ପୋଡ଼ିଯିବ, ତାପରେ ମସଲା ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ଆଜି ଏଥିରେ ଟମାଟୋର ପ୍ୟୁରି ଦେବା, ମୋଟା ଟିକେ ଠିକ୍ କରିବାର ଅଛି, ତ ଆମେ ଟମାଟୋର ପ୍ୟୁରି ଦେବା। ମୋ ପିଆଜ ଦେଖନ୍ତୁ ପୁରା ଗୋଲ୍ଡେନ୍ ହେଇସାରିଲାଣି, ଆଉ ଅଧିକ ଜାଳିବାନି। ତ ଏବେ ଟମାଟୋ ପକେଇଦେବା ସେଥିରେ, ଆଉ ଟମାଟୋ ପକେଇଲା ବେଳେ ତ ଜାଣିଛନ୍ତି ଲୁଣ ପକେଇବାର ଅଛି, ତ ଏଠି ମୁଁ ଅଧ ଚାମଚ ଲୁଣ ଦେଇଦେଉଛି। ଆଉ ତା ସହିତ ମୁଁ ଲଙ୍କା ଗୁଣ୍ଡଟା ଏଇ ଟାଇମ୍ରେ ହିଁ ଦେବି। ତ କାଶ୍ମୀରୀ ଲାଲ ମିର୍ଚ ଯଦି ୟୁଜ୍ କରୁଛନ୍ତି ଆପଣ, ବହୁତ ବଢ଼ିଆ କଲର୍ ଆସେ ତରକାରୀରେ। ମୋତେ ବି ଟିକେ ଫ୍ରାଏ କରିକି ଟିକେ ଲଙ୍କା ଗୁଣ୍ଡଟା ଦିଏ, ତେଲରେ ଫ୍ରାଏ ହେବାର ଅଛି ନାଇଁ କି? ଟିକେ ତେଲରେ ଫ୍ରାଏ ହେଲେ ହିଁ ଲଙ୍କା ଗୁଣ୍ଡ ଡାଇରେକ୍ଟ ପକେଇବା ଅପେକ୍ଷା। କିଏ ଗୁରୁ? କିଏ ଗୁରୁ? ଦୁଇ ଜଣ ମୋର ଗୁରୁ, ରୋଷେଇ ଗୁରୁ। ମୁଁ କଣ କହିବି, କାହାକୁ ଜଣଙ୍କୁ ତ କହିପାରିବି, ନିଅ ଧର।
ଦେଖନ୍ତୁ ଏଇଟା ଟିକେ ଜଷ୍ଟ ଏମିତି ତେଲରେ ଫ୍ରାଏ କରିଦେଇକିରି ଜଷ୍ଟ ସାଇଡ଼୍ କରିଦେଲେ ତ ଆପଣଙ୍କ ତେଲ ଫ୍ରାଏ ହେଇଯିବ ନା। ତାପରେ ଟମାଟୋଟା ମିଶେଇଦେବେ, ବଢ଼ିଆସେ କଲର୍ ଆସିବ। କଞ୍ଚା ଗୁଣ୍ଡ ଗୋଟେ ଚାମଚ ଦେବି, ଦିଅ କିଛି ନାହିଁ, ପୁରା ଇଏଟା ପୁରା ନାଲି ନାଲି ଦେଖାଇ। ଏମାନଙ୍କର ବହୁତ ଲାଲ ଲାଲ ଖାଇବା ପସନ୍ଦ, ମୁଁ ଖାଲି ଦେଖିଦେଲେ ଭାବିଦିଏ କି ଏଇଟା ବହୁତ ତେଲ ଅଛି। ବାପା ତ ପୁରା ଖୁସି ହେଇଯାନ୍ତି। ତ ଦେଖନ୍ତୁ ଏଥିରେ ଆମେ ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଏସବୁ ଦେଲେ ଏଇଟା ଟିକେ ଟେଷ୍ଟି ଲାଗେ। ସବୁବେଳେ ସମସ୍ତଙ୍କର ଡାଲ ଫ୍ରାଏ ବନେଇବାର ତରିକା ଅଲଗା, ତ ମିକ୍ସଚର୍ ବନେଇକି ଆପଣ ଏହିପରି ଭାବରେ ବନେଇ ପାରିବେ। ଯେମିତିକି ମୁଁ ଜିରା ଗୁଣ୍ଡ ପକାଉଛି ଅଧ ଚାମଚ ଟିକେ ଉପରେ, ଆଉ ଧନିଆ ଗୁଣ୍ଡ ଭଲ କରି ଗୋଟେ ଚାମଚ ଦେଇଦେଉଛି। ତମେ ଟିକେ ଆମାଜନରୁ ମଗେଇକି ରଖୁନ ଆମର ଚାର୍କୋଲ, ଆମେ ଟିକେ ସ୍ମୋକ୍ ଦେବା ଲୋକଙ୍କୁ ଦେଖେଇବା କେମିତି ସ୍ମୋକ୍ ଦିଆଯାଏ, କିନ୍ତୁ ସ୍ମୋକ୍ର ସ୍ମେଲ୍ଟା ନା ଏଇ ଜାଗାରେ ତ ମଜା ଆସିଯାଇଥାନ୍ତା ପୁରା। ରାଇଟ୍, ମୁଁ ଭାବୁଛି ମଗେଇଦେବି। ତ ଏଇଟା ଦେଖନ୍ତୁ, ଏଇଟା ଭଲସେ ଫ୍ରାଏ କରିଦେଲେ ଆମେ ମାନେ ମସଲା ଗୁଡ଼ା ପକେଇକି ଆଉ ବେଶୀ ଜଳେଇବେନି, ଆଉ ଟମାଟୋ ପକେଇଲା ପରେ ବେଶୀ ଜାରିବେନି, କାହିଁକି ନା ଏଇଟା ଏଥିରେ ଟମାଟୋ ଟିକେ ଖିଲା ଖିଲା ରହିଲେ ଭଲ ଲାଗେ, ବେଶୀ ପୁରା ମିଶିଗଲେ ଭଲ ଲାଗିବନି। ଟିକେ ପାଣି ଦେଇଦେବା ଏଥିରେ ଆଗେ, କାରଣ ଏତେ ଗାଢା ଡାଲ ତରକାରୀ ତ ଆମର ହେବନି ନା, ତ ଆମେ ଟିକେ ପାଣି ଦେଇଦେବା। ପାଣିଟା ଭଲସେ ଫୁଟିଗଲା ପରେ ଆମେ ଡାଲିଟାକୁ ପକେଇବା। ବଢ଼ିଆ ହେଇଥାନ୍ତା ଅଣ୍ଡା ତରକାରୀ ବନେଇଥିଲେ। ସେଠି ଦେଖନ୍ତୁ ବାବୁଙ୍କ ମସଲା ବି ଅଲମୋଷ୍ଟ ରେଡି ହେଇଗଲାଣି, କାରଣ ସେ ପକେଇ ସାରିଲେ ତାଙ୍କର ସବୁ ଯାହା ଯାହା ପକେଇବାର ଅଛି ସେଥିରେ। ମୁଁ କିଛି ଇଏ ପା କରିଛି, ଦେଖନ୍ତୁ ଏଇଟା ଫୁଟି ଆସିଲା। ଏବେ ଆମେ କଣ କରିବା ନା ଡାଲିଟା ପକେଇ ଦବା ସେଥିରେ। ହଁ, ଡାଲି ଫ୍ରାଏ କଲାବେଳେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ କେବେ ବି ତାକୁ କରଛୁଲିରେ ଘାଣ୍ଟିବେନି, କଛୁଲିରେ ଘାଣ୍ଟି ଦେଲେ ସେ ନଷ୍ଟ ହେଇଯିବ, ପୁରା ମିଶିଯିବ। କି ସୁନ୍ଦର କଲର୍ ଆସିଲା! ସବୁବେଳେ ସମସ୍ତେ କୁହନ୍ତି କି ତେଲରେ ତମେ ଲଙ୍କା ଗୁଣ୍ଡକୁ ପକେଇବ, ଇଭିନ୍ ମୁଁ ବି ଟ୍ରାଏ କରିଛି ବହୁତ ଥର, ଲଙ୍କା ଗୁଣ୍ଡକୁ ପକେଇବ, ପୁଣି ଆଣିବ, ଜିରା ପକେଇବ, ଶୁଖିଲା ଲଙ୍କା ପକେଇବ, ଛୁଙ୍କ ମାରିବ, ସିଏ ଗୋଟେ ପ୍ରକାର। କିନ୍ତୁ ଏମିତି ବି ଆପଣ ଯଦି ତେଲରେ ଲଙ୍କା ଗୁଣ୍ଡ ପକେଇକିରି ଏକା ସାଙ୍ଗରେ ତଡ଼କା ଦେଇଦେଲେ ବି କିଛି ଖରାପ ଲାଗିବନି, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ କଲର୍ ତ ମୋର ଆସି ହିଁ ଗଲା, ବଢ଼ିଆ ସେ କଲର୍ ଆସିଗଲା। ଏବେ ମୁଁ ସେଥିରେ ଉପରେ ଖାଲି ଟିକେ ଧନିଆ ପତ୍ର ପକେଇ ଦେଉଛି, ଆମ ଡାଲ ତରକା ରେଡି। ତାକୁ ଗୋଳେଇବା ନାହିଁ, ଧନିଆ ପତ୍ରଟା ସେମିତି ପଡ଼ିକି ରହିଲେ ହିଁ ଭଲ ବାସ୍ନା ଆସେ। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି। ଟମାଟୋଟା ମୁଁ ପ୍ୟୁରି ବନାଉଛି, ଟିକେ ଧନିଆ ପତ୍ର ଦେଇଦେବା ସେଇ ପ୍ୟୁରିରେ। ଦେଇଦେବା ଏ ମସଲାରେ, ଏବେ ଆପଣଙ୍କୁ ସବୁବେଳେ କହିଛି ପ୍ୟୁରିର ଟେଷ୍ଟ ଅଲଗା, କାଟିଲା ଟେଷ୍ଟ ଅଲଗା, ଛୋଟ କାଟିଲେ ଅଲଗା ଟେଷ୍ଟ, ବଡ଼ କାଟିଲେ ଅଲଗା ଟେଷ୍ଟ। ଭାବୁଥିବେ ବାରମ୍ବାର କାହିଁକି ଭାଇନା ରିପିଟ୍ କରୁଛନ୍ତି, କାହିଁକି ନା ଆଜି ପ୍ୟୁରି ଦେଉଛି। ଆମର କୌଣସି ରେସିପିରେ ମୁଁ ପ୍ୟୁରି ଦେଇନଥିଲି। ଛାଡ଼ିବା ହେଲାଣି, ତଥାପି ଆହୁରି ମୁଁ କଷିବି ଭଲ କରି, ଲୁଣ ଦେଇଦେଉଛି ଗୋଟେ ଚାମଚ, ଆଉ ଟିକେ ଦେବା କାହିଁକି ନା ଟିକେ ଗ୍ରେଭି ହବ ତ, ଆଉ କଷିବା। ଏଠି ମୁଁ ପାଉଡର ବନେଇକି ଯୋଉ ରଖିଥିଲି ସେଥିରେ ଆମେ ଯଦି ଡାଇରେକ୍ଟ ପାଉଡର ଦେବା ନା ସେ ଝୁରା ଝୁରା ହେଇକି ଖାଲି ଖସି ପଡ଼ିବ, ତ ସେଥିପାଇଁ ଆମେ ସେଥିରେ ଟିକେ ସୋରିଷ ତେଲ ମିକ୍ସ କରିଦେବା। ଆଉ ମିକ୍ସ କରିକି ତାକୁ କ'ଣ କରିବା ନା ଆମେ ଏଥିରେ ଷ୍ଟଫିଙ୍ଗ ଦେଲାବେଳେ ୟୁଜ୍ କରିବା, ଦୁଇପଟ ସାଇଡ଼୍ରୁ ହିଁ ଦେବେ, ଭଲସେ ତା'ର ଷ୍ଟଫିଙ୍ଗଟା ପୁରେଇବେ। ଆମେ ତାକୁ କ୍ଲିନ୍ କରିଦେବା ଆଉ ପ୍ରପର୍ଲି ରଖିଦେବା। ଏଇଭଳି ଭାବରେ ମୁଁ ସବୁ ଆଳୁର ଷ୍ଟଫିଙ୍ଗ କରିଦେଉଛି, ଦେଖନ୍ତୁ ଏଇଭଳିଆ ରହିବ। ତା'ର ଚାରି ଖଣ୍ଡ କରିକି କାଟିବି,
ଯେତେବେଳେ ଆମକୁ ଲେସ୍ ଅଏଲ୍ରେ ଫ୍ରାଏ କରିବାକୁ ଯଦି ରହେ ତ ଆମେ ଦେଖନ୍ତୁ ମୁଁ ସବୁ ଷ୍ଟଫିଂ ଗୁଡ଼ା କରିଦେଇଛି ତା ଭିତରେ। ତାପରେ ଆମେ ତେଲ ଗରମ କରିସାରିଲେଣି, ଏଥିରେ ଆମେ କ'ଣ କରିବା ନା ଅଣ୍ଡାକୁ ପକାଇଦେବା। ଲେସ୍ ଅଏଲ୍ରେ ଯେତେବେଳେ ଆମକୁ ଫ୍ରାଏ କରିବାର ଥିବ ତ ଆମେ ଏମିତି ଟିକେ ଜଷ୍ଟ ତେଲ ନେଇଗଲେ ନେଇକିରି ତା ଉପରେ ଯେଉଁ ଆଳୁ ଗୁଡ଼ା ଦେଖୁଛନ୍ତି କେମିତି ଷ୍ଟଫିଂ କରିଛି ତ ତା ଉପରେ ଆମେ କରିବା। ହେଲେ ଲୁଣ ଯଦି ଆପଣ ଚାହିଁବେ ଷ୍ଟଫିଂ ଭିତରେ ବି ଦେଇପାରିବେ, ଆଉ ମୁଁ ଏଠି ଉପରେ ଟିକେ ଲୁଣ ଛିଞ୍ଚିଲା ଭଳିଆ ଦେଇଦେଉଛି କାରଣ ଉପରକୁ ବି ଲୁଣଟା ଭଲସେ ହେବାର ଅଛି। ତ ସେଥିରେ ଲୁଣ ଟିକେ ଦେଇଦେଉଛି ଆଉ ପାଣି ଟିକେ ଦେଇଦେଉଛି। ପାଣି ଦେବାର କାରଣ ହେଉଛି ଏତେ ଗୁଡ଼ା ଆଳୁ ଆମର ଭଲସେ ସିଝିବାକୁ ହେଲେ ଟିକେ ଆମକୁ ପ୍ୟାନ୍ରେ ପାଣି ଥିବା ଜରୁରୀ, ଆଉ ସେ ଛିଟି ଛିଟିକି ହିଁ ସିଝିବା ଷ୍ଟାର୍ଟ କରିବ। ତେବେ ଆମେ ତାକୁ କ'ଣ କରିବା ନା ଘୋଡ଼େଇବା, ମଝିରେ ମଝିରେ ଟିକେ ଟିକେ ପାଣି ଦେଇକରି ତାକୁ ଏମିତି ସିଝାଉଥିବେ, ନହେଲେ ସେ ଭଲସେ ସିଝିବନି। ପାଣିଟା ଦେଲ ସେପଟେ ଗ୍ରେଭିଟା ବନେଇଦେବା। ଏ ମସଲାଟା ହେଇଗଲା ଏବେ, ତାକୁ ଆମେ ଗ୍ରେଭି ବନେଇଦେବା। ବିନି ଏ ଗ୍ରେଭିଟା ମୁଁ ବନେଇକି ତୁମକୁ ଦେଇଦେଉଛି, କାହିଁକିନା ସେ ଆଳୁଟା ନା ସିଝିବ ଏ ଗ୍ରେଭିରେ, ସେଟା ଟିକେ ଭଲସେ ଫୁଟି ଯାଉ ସେଠି। ତାପରେ ଆମେ ଏଥିରେ ଢାଙ୍କି ସମାନ କଥା ସେଠି ଦେଖନ୍ତୁ ଏଇଟା କେମିତି ପଲଟ ପାଲଟ କରିକି ସିଝେଇବେ। ଆଉ ଯେତେବେଳେ ମାନେ ଏଇଟା ଆମର 70% ପାଖାପାଖି ସିଝି ଆସିବ ନା, ତାପରେ ଆମେ ସେଥିରେ ସେ ଗ୍ରେଭିଟାକୁ ଆକୁ ବେଶୀ ଗୋଳାଗୋଳି ଆଉ କରିବେନି। ଅଣ୍ଡାଟା ଯେଉଁଟା ବନିବ ନା ଏଥିରେ କେବଳ ଫ୍ରାଏ ହେବ, ଏ ଗ୍ରେଭି ସହିତ ଧଳା ହେଇକି ଦିଆ ହେବ, ଅଣ୍ଡାକୁ ଜମା ବି ଘଣ୍ଟା ହେବନି ସେଥିରେ। ଏଥିରେ ସେଇଥିପାଇଁ ଆମେ ଏମିତି ଭାବରେ ନେଇଛେ, ଯେମିତି ଏଇଭଳିଆ ପ୍ୟାନ୍ରେ କରିବେ, ଯେମିତି କଡ଼େଇ ଓଡ଼େଇରେ କଲେ କ'ଣ ହେବ ନା ସେଟା ବୁଡ଼ିଯିବ, ବେଶୀ ବୁଡ଼ିଲେ ମାନେ ସେ ତା ଭିତରେ ଖୋଲିଯିବ ମସଲା ଗୁଡ଼ାକ। ସେଥିପାଇଁ ଆପଣ ଏମିତି ଉପରା ଉପରା ରଖିବେ, ଅଳ୍ପ ଅଳ୍ପ ମସଲା ଥିବ, ଗ୍ରେଭିଟା ଢାଲିଦେବେ, ଗ୍ରେଭିରେ ସେ ଫୁଟିବ ଯାଇ। ବହୁତ ସୁନ୍ଦର ଆମର ରେଡ଼ି ହେଇସାରିଲାଣି ଆଳୁ, ବହୁତ ସୁନ୍ଦର ସେ ବନିସାରିଛି। ଆଉ ଆପଣମାନେ ଯିଏ ଭେଜ୍ ଖାଆନ୍ତି ନା ସେ ପକ୍କା ଏମିତି ଥରେ ଟ୍ରାଏ କରନ୍ତୁ, ଆଉ ଲେଖି ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ତ ଏଇଟା ଟିକେ ଗ୍ରେଭି ସହିତ ବାପାଙ୍କୁ ମୁଁ ସର୍ଭ କରିଦେଉଛି, ବହୁତ ଗରମ ଅଛି। ଦେଖନ୍ତୁ କେତେ ସୁନ୍ଦର ସେ ସିଝି ବି ଯାଇଛି ସେ ଜିନିଷଟା, ଆଉ ବଢ଼ିଆ ସେ ତା ଗ୍ରେଭି ହେଇ ବି ଯାଇଛି। ଆଉ ଜଲ୍ଦି କେଉଁଟା କେଉଁଠି ମଝିରେ ବାହାରିଗଲା ବ୍ୟସ୍ତ ହେବେନି, ସେ ପୁଣି ଆଡ଼ଜଷ୍ଟ ହେଇଯିବ ସେଥିରେ। ଟିକେ ଲୁକ୍ଫୁଟ୍ କଲା ଭଳିଆ କରିକି ଦେବା ବାପାଙ୍କୁ, ତ ଆଜି ପକ୍କା ଏଇଟା ପସନ୍ଦ, ବହୁତ ବାପା ତ ଆଠଥର ଖାଇଥିଲେ ବହୁତ ଖୁସି ହେଇଥିଲେ। ମୁଁ ଦୁଇ ଜଣଙ୍କ ଥାଳି ରେଡ଼ି କରିସାରିଛି, ଦେଖିଦିଅନ୍ତୁ ଆମ ଥାଳିର ଲୁକ୍ସଟା। ଏଇଟା ହେଉଛି ତାକୁ ଦେଖିଲେ ବିଲିଭ ବି କେହି କରିପାରିବେନି କି ଏଇଟା ଆଳୁର ରେସିପି, ଆଉ ଏତେ ୟମି। ତ ଆମ ଥାଳି ରେଡ଼ି, ମୁଁ ଏବେ ଯାଉଛି ବାପାଙ୍କୁ ସର୍ଭ କରିଦେଉଛି। ଦେଖିଲେ ବାପା ଆଜି ଆମର ତ ସାଡ଼େ ଅଣ୍ଡା ତରକାରୀ ହେଇଛି ବୋଉ, ଆପଣଙ୍କର ଯୋଉ ଫେଭରାଇଟ୍ ଦେଶୀ ଅଣ୍ଡା ହେଇଛି ତମର, ଆପଣଙ୍କର ଭେଜ୍ ଅଣ୍ଡା ବାପାକୁ ତ ଖାଇଦେଲେ, ଅଣ୍ଡା ଫ୍ରାଏ କରିକି ପକେଇଦେବା। ହଁ ଏବେ ଅଣ୍ଡା ଫ୍ରାଏ କରିଦେବା, ଆଉ ଆମେମାନେ ବି ଖାଇବାକୁ ଯିବା। ଦେଖନ୍ତୁ ତେଲ ଗରମ ହେଇଗଲା, ଅଣ୍ଡା ଯେତେବେଳେ ଫ୍ରାଏ କରିବେ ନା ତେଲ ବହୁତ ଗରମ ହେବାର ଅଛି, ନହେଲେ ଅଣ୍ଡା ଚିମିଣିଆ ହେଇଯିବ। ଆଉ ଟିକେ ହଳଦୀ ପକେଇବେ ଅଣ୍ଡାର କଲର୍ ଆସିବା ପାଇଁ, ଦେଖନ୍ତୁ ମୁଁ ପକେଇବି ଆଉ ସାଙ୍ଗେ ସାଙ୍ଗେ ଅଣ୍ଡା ପକେଇବି ସେଥିରେ। ସବୁ ଅଣ୍ଡା ଏକା ସାଙ୍ଗେ ପକେଇଦେବି, ତାକୁ ଗୋଳେଇ ଦେବେ ସାଙ୍ଗେ ସାଙ୍ଗେ, ଦେଖନ୍ତୁ କେମିତି କଲର୍ ଦେବ ସେ ଅଣ୍ଡା। ଆରେ ତମେ ଅଣ୍ଡାକୁ ଗୋଟେ କଟିଂ କରିଥିଲ, ସେଟା ଦେଖେଇଲନି ଯେ କଟିଂ ହେଇଛି, ଦେଖାଯାଉଛି ଦେଖାଯାଉଛି। ଦେଖନ୍ତୁ ସେ ତାକୁ ଗୋଟେ ଫୁଲ ଭଳିଆ ଆଜି କାଟିଛନ୍ତି, ଜଷ୍ଟ ଟିକେ ଛୁରୀରେ ଟିକେ ଟିକେ ଧାର ମାରିଛନ୍ତି। ସେଟା ଫ୍ରାଏ ହେଇଗଲା ପରେ ଆପଣଙ୍କୁ ଭଲସେ ଦିଶିବ, ଆଉ ସେଟା କାହିଁ କଟା ହେଇଛି ଆପଣ ଜାଣିପାରିବେ ଆଗକୁ ଦେଖିଲେ।
ଦେଖନ୍ତୁ ଅଣ୍ଡା ପୁରା ନାଲି ନାଲି ହେଇକିରି ଭଜା ହେଇଗଲା। ଆଉ ଜଣ ଜଣ କ'ଣ କରନ୍ତି ନା, ଏଥିରେ ଟିକିଏ ଏହି ସମୟରେ ନାଲି ଗୁଣ୍ଡ ଦେଇଦିଅନ୍ତି କଲର୍ ଲଙ୍କା, କାଟିଦେବା ଏବେ ନହେଲେ ପଡ଼ିଯିବ। କ'ଣ ହେଇଛି ଦେଖୁଛ ତ କଲର୍ ଆସିଗଲା ପରଫେକ୍ଟ କଲର୍। ଏବେ ଟିକେ ଟିକେ ତା ଦେହରେ ଖାଲି ଷ୍ଟଫିଙ୍ଗ ଦେଇଦେବା, ଆଉ ତାପରେ ଆମେ ଏଥିରେ ପକେଇଦେବା। ଜୋର ହେଲାଣି, ହଁ ଆଜି ଭୋକ ଜୋର ହେଇଗଲାଣି ଆମକୁ। ଏ ଗ୍ରେଭି ଦେଖନ୍ତୁ ମୁଁ ସେଇଥିପାଇଁ ଗରମ କରିକି ରଖୁଛି, ତାକି ସାଙ୍ଗେ ସାଙ୍ଗେ ସେଥିରେ ଖାଲି ଅଣ୍ଡା ଷ୍ଟଫିଙ୍ଗ ଟିକେ ଲଗା ହେବ, ଆଉ ସେଇଟା ଆସିକି ଆ ଭିତରେ ପଶିବ। ମାର୍କ ଆପଣ ଦେଇଥିବେ ସେଇ ଜାଗାରେ ବାସ୍ ଟିକେ ଟିକେ କାଟିଦେବେ। ଆଉ ମାନେ ସେ ଆକ୍ଚୁଆଲି ବାବୁ ତାକୁ ମାର୍କ ଦେଇଥିଲେ ଟିକେ ଟିକେ କି ସେଇ ଭିତରେ ହିଁ ଆମକୁ ଷ୍ଟଫିଙ୍ଗ କରିବାର ଅଛି। ଯଦି ସେମିତି କରିଥିବେ ଆଉ କୋଟିଂ ରହିନଥିବ ବେଶୀ କାଟିବାକୁ ଆପଣଙ୍କୁ କଷ୍ଟ ବି ହେବନି, ତ ଏଇଭଳିଆ ଭାବରେ ତାକୁ ଷ୍ଟଫିଙ୍ଗଟାକୁ ପୁରେଇଦେବେ। ଦେଖନ୍ତୁ ଅଣ୍ଡାଟା କାଟିଦେବେ ଏମିତି, ଆଉ ଏ ଭିତରେ ପୁରେଇକରି ନହେଲେ ଅଣ୍ଡାରେ ଷ୍ଟଫିଙ୍ଗ ଯଦି ପୁରେଇକିରି ଆପଣ ଛାଡ଼ିଦେବେ ତେଲରେ ସେ ସବୁ ତ ବାହାରିଯିବ, ଆଉ ଖୋଲି ବି ଯିବ ଅଣ୍ଡାଟା, କାଟି ବି ହେବନି କି କିଛି ବି ଆପଣ କରିପାରିବେନି, ସେଥିପାଇଁ ଏଇଭଳିଆ ଭାବରେ ତାକୁ କରିବେ। ଷ୍ଟଫିଙ୍ଗ ଦେବାଟା ନା ଆପଣ ଟିକେ ଥଣ୍ଡା ହେଲା ପରେ କରିବେ, ନହେଲେ ହାତ ପଡ଼ିଯିବ, ସେଥିପାଇଁ ଟିକେ ତାକୁ ସ୍ଲାଇଟଲି ଥଣ୍ଡା କରିକି। ରଣବୀର ବାର ବୋଲିଆ ରଣବୀର ନେ ବତାଏ ନାହିଁ, ଆମେ ବି ସେମିତି କହିବୁ, ଆମେ ତ କହିଛୁ ଏଇଭଳିଆ ଏମିତି ଷ୍ଟଫିଙ୍ଗ ଦେଇଦେବେ ତା ଭିତରେ ସବୁ। ଆପଣ ଯଦି ଦୁଇଟା କଟ୍ କରିବେ ଦୁଇଟା ଜାଗାରେ ଷ୍ଟଫିଙ୍ଗ ଦେଇପାରିବେ, ମୋର ଷ୍ଟଫିଙ୍ଗ କମି ସାରିଲାଣି ତ ସେଥିପାଇଁ ଆମେ ଗୋଟେ ଗୋଟେ ଜାଗାରେ ଷ୍ଟଫିଙ୍ଗ ଦେଇଦେଉଛୁ। ତ ଆପଣ ଯଦି ଚାହିଁବେ ତାକୁ ଦୁଇଟା କଟ୍ ମାରିକି ବି ତା ଭିତରେ ଷ୍ଟଫିଙ୍ଗ ଦେବେ। ଆକୁ ଖାଲି ଛାଡ଼ି ଦେବାର ଅଛି ଉପରେ, ହେଲା, ଆଉ କିଛି କରିବାର ଘାଣ୍ଟିବେନି। ସୋ ମୁଁ ପକେଇବା ଷ୍ଟାର୍ଟ କରିଦେଉଛି, ଦେଖନ୍ତୁ ଯେଉଁଗୁଡ଼ା ଷ୍ଟଫିଙ୍ଗ ଏଇଭଳିଆ ଭାବରେ ଦିଆହେଇଛି ସେଥିରେ ତାକୁ ଆମେ ଖାଲି ବନ୍ଦ କରିକି ଛାଡ଼ିଦେବା। ଆପଣ ଥରେ ଏଇ ଷ୍ଟାଇଲ୍ରେ ବନାନ୍ତୁ, ଦେଖନ୍ତୁ ଅଣ୍ଡା ଆଳୁ ଫ୍ୟୁଜନ୍ ହେଇଗଲା, ଆଉ ଯିଏ ଭେଜ୍ ଖାଇବା ଲୋକ ସେ ଆଳୁ ଖାଇଲେ, ଯିଏ ଅଣ୍ଡା ଖାଇବା ଲୋକ ସେ ଅଣ୍ଡା ଆଳୁ ଦୁଇଟା ଯାକ ଖାଇଲେ। ଏଇଟା ଝୋଳଟାକୁ ଏମିତି ଟିକେ ଟିକେ ଢାଳି ଦେବେ, ତା ଉପରେ ବେଶୀ ଗୋଳେଇବା ରଖୁ ନାହିଁ କାହିଁକି ନା ନଷ୍ଟ ହେଇଯିବ ନା, ତ ଏମିତି ଭାବରେ ଚାମଚରେ ଝୋଳଟା ତା ଉପରେ ଦେଇଦେବେ। ଗୋଟେ ନୂଆ ଟାଇପ୍ର ରେସିପି ତମେ ଜାଗା ବନେଇ ନିଅ, ପରଫେକ୍ଟ ହେଇଗଲା ଆମର ବି ରେସିପି ବି ରେଡି। ରେଡି କି ଧନିଆ ପତ୍ର, ବାସ୍ ଆମ ରେସିପି ଡନ୍। ମୁଁ ଯାଉଛି ସେ ଥାଳିଟା ସାଙ୍ଗେ ସାଙ୍ଗେ ବାଢ଼ି ଦେଉଛି।